ଏଇ ନଡ଼ିଆଟା ବଳିଛି ଆଜି ଗୋଟେ ଦିୱାଲି ଅଛି ଗୋଟେ କ'ଣ ସ୍ପେଶାଲ ସେଥିରେ ହଉ। ଆଚ୍ଛା ନଡ଼ିଆ ଚଟଣି ବନେଇବେ? ନା ମ ନଡ଼ିଆ ଚଟଣି ନାହିଁ ଏ ଯେଉଁ କାକେରା କରନ୍ତିନି ପୁର ଦିଆ କାକେରା ନଡ଼ିଆ ପୁର ଦିଆ ହଁ ସେମିତି ଗୋଟେ କ'ଣ କରାଅଛି ସ୍ପେଶାଲ। ହଉ ଠିକ୍ ଅଛି। ଓକେ କହିଲ ତ ନଡ଼ିଆ ପୁର ଦିଆ ପିଠା ଖାଇବ ଏଇଟା ଟିକେ କୋରେଇ ଦିଅ କୋରେଇ ଦିଅ ମୁଁ ଟିକେ ଆଉ ସେପଟେ ରେଡ଼ି କରୁଛି ତମେ ନଡ଼ିଆ କରିଦିଅ। ବସିକି ଏଇନାକେ ସବୁ ଯାକ କରିବି। ଆରେ ମିଶିକି କରିଦେଲେ ଜଲ୍ଦି ଜଲ୍ଦି ହେଇଯିବ ବୁଝିପାରୁଛ। ତମେ ଏପଟେ ନଡ଼ିଆ କରେଇ ଦେଲେ ମୁଁ ସେପଟେ ଆଉ କ'ଣ କରିଦେବି। ହଉ ଆଉ ଭାଉ ତ ଦେଇଦିଅ ତାହେଲେ ମନ ଦୁଃଖ କରନି ଦେଇଦିଅ। ମୁଁ କରିଦେଉଛି ଯା ସବୁ କରିଦିଏ ତାପରେ ଦୀପ ସଜାଡ଼ିବ। ହଉ ହଉ କ'ଣ ଖାଇଲଣି ବସିକି? ହଉ ତମ ଦୀପ ସଜା ସରିଲା? ପିଠା ଖାଇବନି? ଖାଇକି କହିଲ କେମିତି ଲାଗୁଛି ପୁରୀ?